ନମସ୍କାର, welcome to smart ଗୃହିଣୀ। ଆଜି ଆମେ ମୂଳା ପରଟା ତିଆରି କରିବା ଦେଖିବା। ଏଥିପାଇଁ ମୁଁ ତିନିଟି ମୂଳା ନେଇଛି। ଆକୁ ଗ୍ରେଟରରେ ଗ୍ରେଟ୍ କରି ରଖିଦେଇଛି। ମୂଳାକୁ ଗ୍ରେଟ୍ କଲା ପରେ ଏ ଯେଉଁ ପାଣି ଅଛି, ତାକୁ ଏଭଳିଆ ଚିପୁଡ଼ିକି କାଢ଼ିଦେବା। ତାପରେ ଏର ପାଣିକୁ ଏମିତି କନାରେ ପକାଇକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ତାକୁ ପୁରା ଭଲସେ ଚିପୁଡ଼ି ଦେବା, ଯେପରି ବିଲକୁଲ ପାଣି ନ ରହିବ। କନାରୁ କାଢ଼ିକି ଆକୁ ଏମିତି ଖୋଲିକି ରଖିଦେବା। ଏ ମୂଳା ପାଣିରୁ ମୁଁ ଅଟାକୁ ଚକୁଟିଛି। ଏଥିପାଇଁ ମୁଁ 200 ଗ୍ରାମ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ, 1/4 ସ୍ପୁନ୍ ଜୁଆଣି ପକାଇକି ଆକୁ ଭଲସେ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଏହାର ଗୋଟେ ସ୍ମୁଥ୍ do ତିଆରି କଲା ପରେ ଢାକୁଣି ବନ୍ଦ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ଦେବା। ଏବେ ଚାଲନ୍ତୁ ମୂଳାର ଷ୍ଟଫିଂକୁ ରେଡ଼ି କରିବା। ଗ୍ରେଟ୍ କରିଥିବା ମୂଳାରେ ପ୍ରଥମେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ ଜୁଆଣି ପକାଇଦେବା। ଯେହେତୁ ଅଟାରେ ଜୁଆଣି ପଡ଼ୁଛି, ତେଣୁ ଅଳ୍ପ ଜୁଆଣି ପକାଇବେ। ଏବେ ଏଥିରେ ଅଧା ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଚାଟ୍ ମସଲା ପକାଇକି ମିଶାଇଦେବା। ଆଉ ଲୁଣକୁ ସବୁଠୁ ଶେଷରେ ପକାଇବେ ବା ପରଟା ତିଆରି କରିବା ପୂର୍ବରୁ ଏଥିରେ ଲୁଣକୁ ପକାଇବେ। ଯେହେତୁ ଏଥିରେ ଲୁଣ ପକାଇଲା ପରେ ମୂଳାରୁ ପାଣି ଛାଡ଼ିବ ଆଉ ପରଟା ତିଆରି କରିବା ସମୟରେ ଭଲସେ ତିଆରି ହେବନି। ମୁଁ ଅଳ୍ପ ଷ୍ଟଫିଂକୁ ଗୋଟେ ଗିନାରେ କାଢ଼ି ଦେଇଛି, ଯେହେତୁ ଭିଡ଼ିଓ କରିବା ପାଇଁ ମୁଁ ଗୋଟେ ପରଟା ତିଆରି କରି ଦେଖେଇବି। 4 ସ୍ପୁନ୍ ଷ୍ଟଫିଂକୁ କାଢ଼ିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିଶାଇ ଦେଇଛି। ଏବେ ଆମେ ଚକଟିଥିବା ଅଟାରୁ ଦୁଇଟି ସମାନ ସାଇଜ୍ର ଗୁଳା ତିଆରି କରିବା। ଯେଉଁ ସାଇଜ୍ର ପରଟା ଚାହୁଁଛନ୍ତି, ସେ ସାଇଜ୍ର ଗୁଳା ତିଆରି କଲା ପରେ ଅଳ୍ପ ଅଳ୍ପ ଅଟା ଦେଇକି ଆକୁ ବେଲିବା। ପୁରା ପତଳା କରିକି ବେଲିବେ। ଦେଖନ୍ତୁ, ଏଭଳିଆ ଏକଦମ ପତଳା କରିକି ବେଲିକି ରଖିବା। ଆଉ ଗୋଟେ ଗୁଳାକୁ ବି ଏଭଳିଆ ପତଳା କରିକି ବେଲିଲା ପରେ ଏଥିରେ ଏବେ ମୂଳାର ଷ୍ଟଫିଂକୁ ଭରିବା। ମୂଳା ଷ୍ଟଫିଂକୁ ଚାରିଆଡ଼େ ଏମିତି ପତଳା କରି ପକାଇଦେବେ। ଯେହେତୁ ଏଠାରେ ମୁଁ ବଡ଼ ସାଇଜ୍ର ପରଟା ତିଆରି କରିଛି, 4 ସ୍ପୁନ୍ ମୂଳାର ଷ୍ଟଫିଂ ଭରିଛି। ଆଉ ଏ ଚାରିଆଡ଼େ ଯେଉଁ ଗ୍ୟାପ୍ ଦେଖିପାରୁଛନ୍ତି, ଏଥିରେ ପାଣିକୁ ଭଲସେ ଲଗାଇଦେବା। ଚାରିଆଡ଼େ ପାଣି ଲଗାଇଲା ପରେ ରୁଟିକୁ ଆ ଉପରେ ପକାଇକି ଚାରିଆଡ଼େ ପ୍ରେସ୍ କରିଦେବା ଭଲସେ। ଯେପରି ଗ୍ୟାପ୍ ବିଲକୁଲ ନ ରହିବ, ସେଭଳିଆ ଭଲସେ ପ୍ରେସ୍ କଲା ପରେ ଅଳ୍ପ ଅଳ୍ପ ଅଟା ଦେଇକି ଆକୁ ଲଗାଇଦେବା। ଦେଖନ୍ତୁ, ଏଇଭଳିଆ ଅଳ୍ପ ଅଳ୍ପ ଅଟା ପକାଇକି ଚାରିଆଡ଼େ ଆକୁ ଲଗାଇଲା ପରେ ବେଲଣାରେ ଆକୁ ବେଲିବା। ଆଉ ବେଲଣାକୁ ବେଶୀ ଜୋରସେ ଦବେଇବେନି, ହାଲକାରେ ପ୍ରେସ୍ କରିକି ଏଭଳିଆ ବେଲିଦେବା। ଏପରି ବେଲିବା ଦ୍ୱାରା ମୂଳାର ଷ୍ଟଫିଂ ଚାରିଆଡ଼େ ଭଲସେ ସ୍ପ୍ରେଡ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ପରଟା ତିଆରି ହେଇଯାଇଛି ଆଉ ମୂଳା ଷ୍ଟଫିଂ ବି ଭିତରେ ପୁରା ଭଲକି ସ୍ପ୍ରେଡ୍ ହେଇଯାଇଛି। ଏବେ ଆକୁ ସେକିବା। ତାୱା ଗରମ ହେଲା ପରେ ପରଟାକୁ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେକିବା। ଗୋଟେ ସାଇଡ଼୍ ବବଲ୍ସ ଆସିଲା ପରେ ଅନ୍ୟ ସାଇଡ଼୍କୁ ବି ସେକିଲା ପରେ ଅଳ୍ପ ଅଳ୍ପ ତେଲ ଦେଇକି ଆକୁ ସେକିବା। ତେଲ ପକାଇଲା ପରେ ଆକୁ ବେଲଣା ସାହାଯ୍ୟରେ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏଇଟା ଭଲସେ ଫୁଲିବ, ପରଟା ନରମ ହେଇ ତିଆରି ହେବ। ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଏମିତି ସେକିକି କାଢ଼ିଦେବା। ଏହି ପ୍ରୋସିଜରରେ ମୂଳା ପରଟା ଥରେ ତିଆରି କରି ଦେଖନ୍ତୁ। ଭିତରର ମୂଳା ଭଲସେ ସିଝିଯିବ ଆଉ ମୂଳା ପରଟା ଖାଇବାକୁ ବହୁତ ସ୍ମୁଥ୍ ଓ ଟେଷ୍ଟି ଲାଗିବ। ଗରମା ଗରମ ମୂଳା ପରଟାକୁ ରାଇତା କିମ୍ବା ଧନିଆ ଚଟଣି ସହିତ ସର୍ଭ କରନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।